ହେ ମଉସା ମାନେ ଏଟା କଣ ଚାଲିଛି ସବୁ? ହଁ ସବୁ ଏକାଠି ବଇଛ ଆଉ କଣ କରିବା? ଚାଲ ଆମ୍ବ ଗଛ ତ ଆମ୍ବ ଆସିଲେ। ଆମ ଗଛରେ କିଛି ତ ଆମ୍ବ ଆସିନାହିଁ। ମୁଁ କାହିଁ ଯିବି ଯେ ଖରାକୁ? ହଁ ମୁଁ ତ ଏମିତି କଳା ପଡ଼ିଯିବି ଗୋରା ଲୋକଟା। ତମେ ଯା ପୁଅ, ଆମ୍ବ ଗଛରେ ଆମ୍ବ ଅଛି ତ ଭଲ ଫଳିଛି, ତମେ ଆଣିବ। ମୋ ଆମ୍ବ ଗଛ ତ କିଛି ଫଳି ନାହିଁ, ମୁଁ କାହିଁ ଯିବି ଯେ? ତମେ ଯାବ। ଥାଉ ମୁଁ ଯିବିନି। ଏ ଆସ ଆମ୍ବ ଗଛ ଆଚାର କରି। ଏମାନେ ଖାଲି କଲିମି ଆମ୍ବ ଖାଇବେ ବୋଲି ହୁଅନ୍ତି। କ'ଣ କରିବା ଯେ? ମୋ ଗଛ ମୁଁ ଯାହା କରିବି ଆଉ। ଏ ଶଳାଙ୍କୁ କାହାକୁ ଦେବିନି ଆମ୍ବ ଖାଇବାକୁ। ହଁ ଆଜି ଶଳା ଆଚାର କରି ବିକିବି, ତାଙ୍କ ଗାଣ୍ଡି ଚଳିବି। ହଁ ଏମିତି ଲକ୍ ପକେଇଦେବି ତ ଆଉ। ଶଳା ଖାଲି ଆମ୍ବ ଖାଇବେ ବୋଲି କୁହନ୍ତି ନାଇଁ କି? ହଁ ଏ ଶୁଣ ଏ ଶୁକୁଟି ମାଉଜ, ଆଉ ତୋ ପୁଅ 21କୁ ଆମ ଘରୁ ଆମ୍ବ ନେଇଯିବୁ, ଖଟା କରି ଦବୁ ବୁଝି ହେଲା। ଚୁଅ ଡାଲମା ଦେ ଆମ୍ବ ଖଟା କଣ କହୁଛୁ? ହେଇଠି ଶୁଣୁଛ, ମୋର ଗ୍ରୁପ୍ ଲୋନ୍ ଆଇଛି ମ, 1,00,000 ଟଙ୍କା ଲେଖା। କ'ଣ କହୁଛ? ଆଣିବି ନା ଆଣିବି? ଯାକି ହଉଛୁ ନୂଆ ବୋଉଟା କି ତୁ ଯାକି ଏମିତି ହଉଛୁ? ଖାଲି ଲୋନ୍ ଆଣିବି ନା, ହେଲେ କିଏ ସୁଝ? ମତେ ଆମ୍ବ ବେପାର ହେଇଥିଲେ ଲସ୍ ଖାଇଛି। ତୁ ଛାଡ଼ ମୁଁ ଆଣିବୁନି। ବେଶୀ କହିବୁ ଏଠି ମାରିକି ମୁହଁ ବଟେଇଦେବି ହେଲା। ମୋ ଇଚ୍ଛାରେ, ମୁଁ ତୋ ଶାଶୁ, ତୁ ସେମିତି କ'ଣ କଥା କହୁଛୁ? ତମ ଭିତରେ କ'ଣ ପାଇଁ ଝଗଡ଼ା ଲାଗୁଛ? ହଁ ରାତି ପାଇଲେ ମୁହଁ ଦେଖା ଦେଖି ପୁଣି ଝଗଡ଼ା ଲାଗୁଛ। ଶାଶୁର ବୋହୁର ଜାଣିପାରୁଛ ନାହିଁ କହିଲ? ହଁ ବେଶୀ ସେମିତି କହିବ, ଲଙ୍କା ମୁଣ୍ଡକୁ ଛଙ୍କା ମୁଣ୍ଡ ଦେଇଦେବି ଦୁଆର ଭିତରେ। ଜାଣିପାରୁଛ ନାହିଁ କହିଲ? ହଁ ତମେ ବେଶୀ କଥା ଦେଖୁଛ, ଇଚ୍ଛା ବଲେ କଥା ହଉ, ନହେଲେ ତମେ ଗଲ। ନାନୀ ଯୋଉ ଏସ୍କେ ସାର୍ ସେ ଝିଅକୁ ନେଇକି ଯାଇଥିଲା ମ, ସେ ଝିଅରୁ ତାର ଆସିନ୍ତି ଲୋନ୍ ବାଣ୍ଟିବାକୁ 1,00,000 ଟଙ୍କା। ଆମେ ଆଇଲେ ଗୋଟେ ଦେଶୀ କୁକୁଡ଼ା ଚାଷ କରିବା। ହଁ କହୁଛୁ ଆଣିଲେ ଚାଷ କରେ। ମତେ ପୁଅ ଝିଅ କେହି ପଚାରିଲେନି, ମୁଁ ଏକୁଟିଆଟା, ମୋ ତ ଗଇତା ମରିଯାଇଛି। ଆଉ ସେ ହଉ ସେଇ ମାଉସୀ ଆଣିକି ଦବା। କ'ଣ କହୁଛ? ହଁ ଚାଲ ସମସ୍ତେ ଯିବା ଲୋନ୍ ଆଣିବା। ଆଉ ବରୋଦା ବ୍ୟାଙ୍କରୁ ଆଣିବା ନା ଗ୍ରାମ ବ୍ୟାଙ୍କରୁ? ନାଇଁ କ'ଣ ଆସ ଷ୍ଟେଟ୍ ବ୍ୟାଙ୍କ ଟିକେ ଭଲ ରହିବ, ସୁବିଧାରେ ଦେଉଛି ତ। ଟିକେ ହିଚିଛ 5 ଟଙ୍କିଆ ବସ୍ରେ ପଳେଇବା। ହଁ ବାଲିପୁର ଟୁ ବସ୍ରେ ଆଉଛି, ବସ୍ରେ ଯିବା, ବସ୍ରେ ଆସିବା।